ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଯାହା ବି ଥମ୍ବନେଲ୍ ଲେଖା ହେଇଛି, ଚାଇନାରୁ ପୁଣି ଆସିଲା ନୂଆ ଭାଇରସ୍, କରୋନା ଠାରୁ ବି ଆହୁରି ଭୟଙ୍କର। କ'ଣ ରହିଛି ଆସନ୍ତୁ ଡିଟେଲ୍ସ ଜାଣିଦେବା। କାରଣ ବର୍ତ୍ତମାନ ଆପଣମାନେ ଜାଣିଥିବେ, କରୋନା ମହାମାରୀକୁ ନେଇକି ସାରା ବିଶ୍ୱ ଲଢ଼ୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା କରୋନା ଚିକିତ୍ସା ପାଇଁ କୌଣସି ଟୀକା ବାହାରି ପାରିନାହିଁ। ବହୁତ ମାନେ ଯେଉଁ ବୈଜ୍ଞାନିକମାନେ ରହିଛନ୍ତି, ବିଶେଷଜ୍ଞମାନେ ରହିଛନ୍ତି, ବହୁତ ତନାଘନା କରିସାରିଲେଣି। ତ କୌଣସି ପ୍ରକାର ଟୀକା ନ ବାହାରିଲା ପୂର୍ବରୁ ପୁଣି ଯେଉଁ ଚାଇନାର ଉତ୍ପତ୍ତି ସ୍ଥଳ ଥିଲା କରୋନା, ସେଉଠୁ ହିଁ ପୁଣି ଏକ ଭାଇରସ୍ ଆସିଛି ଯାହା ସାରା ବିଶ୍ୱକୁ ପୁଣି ଆତଙ୍କିତ କରିସାରିଲାଣି। କାରଣ ଯେଉଁ ନୂଆ ଭାଇରସ୍ ଆସିଛି ତାହା ପୁଣି ଏକ ମହାମାରୀର ରୂପ ନେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅଲରେଡ଼ି କହିସାରିଲେଣି। ଯେଉଁ ଏଇ ଭାଇରସ୍ଟା ରହିଛି ସେ ଘୁଷୁରୀମାନଙ୍କ ଠାରୁ ହିଁ ଏଇ ଭାଇରସ୍ ଆସିଛି। କାରଣ ଯଦି ଏହା ସଂକ୍ରମିତ ହୁଏ ମଣିଷଙ୍କ ଠାରୁ ମଣିଷ ସଂକ୍ରମିତ ନିଶ୍ଚିତ ହେବେ। କାରଣ ଯେଉଁ ଭଳିଆ କରୋନାର ଜଣେ ମଣିଷଙ୍କ ଠାରୁ ମଣିଷକୁ ଯାଉଛି, ସେହିଭଳି ହିଁ ଘୁଷୁରୀ ଠାରୁ ଆସିଥିବା ଭାଇରସ୍ ମଣିଷ ଠାରୁ ଆଉ ଗୋଟେ ମଣିଷକୁ ସଂକ୍ରମଣ ବହୁତ ଜୋରରେ ବ୍ୟାପିବାର ସମ୍ଭାବନା ରହିଛି। ଯାହାକି ଏଇ ଯେଉଁ ନ୍ୟୁଜ୍ ରହିଛି ଏକ ଆମେରିକୀୟ ପତ୍ରିକାରେ ତାହା ପ୍ରକାଶ ପାଇଛି। ଗବେଷଣା ପତ୍ରରେ ମଧ୍ୟ କୁହାଯାଇଛି ଯେ ଯେଉଁ ଭାଇରସ୍ ରହିଥିଲା ସ୍ୱାଇନ୍ ଫ୍ଲୁ ଭାଇରସ୍ ସହ ଏହି ଭାଇରସ୍ଟି ସମାନ ରହିବ। କାରଣ 2009ରେ ଯେଉଁ ଆରମ୍ଭ ହୋଇଥିଲା ସ୍ୱାଇନ୍ ଫ୍ଲୁ ଭାଇରସ୍ର ନାମ ଥିଲା AH1, ଯେଉଁଟା ଥିଲା N1PGM09। କିନ୍ତୁ ଏପଟେ କିନ୍ତୁ ଯେଉଁ ନୂଆ ଭାଇରସ୍ଟା ସୃଷ୍ଟି ହୋଇଛି ତା'ର ନାଁ ରହିଛି G4EAH1N1। ସ୍ୱାଇନ୍ ଫ୍ଲୁ ପରି ମଧ୍ୟ ଏହି ଭାଇରସ୍ ସମାନ, କିନ୍ତୁ ଏହା ଆଦୌ ଏକା ପ୍ରକାରର ନୁହେଁ। ଏହା ସ୍ୱାଇନ୍ ଫ୍ଲୁ ଠାରୁ ମଧ୍ୟ ଅଧିକ ଭୟଙ୍କର ବୋଲି ଯାହା ବିଶେଷଜ୍ଞମାନେ କହିଛନ୍ତି। ଏହା ମଧ୍ୟ ଆହୁରି ଏକ ମହାମାରୀରେ ପରିଣତ ହେବ। କାରଣ ବର୍ତ୍ତମାନ କରୋନା ସମୟ ଚାଲିଛି, ତାହା ପରେ ପୁଣି ଇଏ ଏକ ନୂଆ ଭାଇରସ୍ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭୟଙ୍କର ସୃଷ୍ଟି କରୁଛି। ଆଉ କହୁଛି ଯେ କରୋନା ଠାରୁ ଆହୁରି ଭୟଙ୍କର ହେବ, ଯାହା ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଗଲାଣି। କିନ୍ତୁ ଏହା ଏକ ଭାଇରସ୍ ସହ ଲଢ଼ିବା ପାଇଁ ଲୋକମାନଙ୍କ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବି ଆଉ ନାହିଁ। ତେଣୁ ବୈଜ୍ଞାନିକ ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏ ନେଇ ଅଧିକ ସଚେତନ କରାଇ ଦେଇଛନ୍ତି। ସେଥିପାଇଁ ଆମେମାନେ ସମସ୍ତେ ସତର୍କ ରହିବା ଦରକାର। କାରଣ ପ୍ରଥମେ ଯେଉଁ ଆସିଥିଲା କରୋନା ଭାଇରସ୍ ଚାଇନାରୁ ଆସିଥିଲା, ସାରା ବିଶ୍ୱକୁ ଆତଙ୍କିତ କରିସାରିଲାଣି, ଯେଉଁଥିରେ ବହୁତ ଲୋକ ପ୍ରାଣ ହରାଇ ସାରିଲେଣି। ବର୍ତ୍ତମାନ ସୁଦ୍ଧା ବି ତା'ର କାଳ ଯାଇନାହିଁ। ବର୍ତ୍ତମାନ ସୁଦ୍ଧା କାଳ, ଯେଉଁଟା ଆମେ ଭାରତ କଥା କହିବା, ଭାରତରେ ଦିନକୁ ଦିନ ବଢ଼ି ଚାଲିଛି, ଲୋକ ସଂଖ୍ୟା ପ୍ରତ୍ୟେକ ଦିନ ମରିବାରେ ଲାଗିଛନ୍ତି। ପୁଣି ଏହି ସମୟରେ ଚାଇନାରୁ ଆସିଛି ପୁଣି ଏକ ଭାଇରସ୍, ଯେଉଁଟା ଘୁଷୁରୀମାନଙ୍କ ପାଖରୁ। ତ ଏହିସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ଚାଇନା ଜାଣିଶୁଣି ଏମିତି କରୁଛି ନା କ'ଣ ରହିଛି ଚାଇନା ପଛରେ ଏହିସବୁ କାରଣ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।